ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8। ଯଦି ଦମ୍ ଅଛି ମାରିକି ଦେଖା ପଡ଼ିଆ ମଝିରେ ହିଁ ହେଇଗଲା ମହାଡ୍ରାମା। ବନ୍ଧୁଗଣ କ୍ରିକେଟ ଦେଖିବାକୁ ସମସ୍ତେ ଭଲ ପାଆନ୍ତି। ଭାରତୀୟ ଟିମ୍ର କ୍ରିକେଟର ବିରାଟ କୋହଲିଙ୍କର ଲକ୍ଷାଧିକ ଫ୍ୟାନ୍ସ ମଧ୍ୟ ଅଛନ୍ତି। ଫିଲ୍ଡରେ ତାଙ୍କ ପ୍ରଦର୍ଶନକୁ ଚାତକ ଭଳି ଚାହିଁ ରହିଥାନ୍ତି ତାଙ୍କ ଫ୍ୟାନ୍ସମାନେ। ତେବେ ବର୍ତ୍ତମାନ ଏକ ଖବର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି ଯେ ବିରାଟ କୋହଲି କୁଆଡ଼େ ମ୍ୟାଚ୍ ଖେଳିବା ସମୟରେ ଏଭଳି କହିଥିଲେ, ଯାହାଦ୍ୱାରା ପରୋକ୍ଷ ଟିମ୍ ରାଗି ଯାଇଥିଲେ। ଆସନ୍ତୁ ତେବେ ଜାଣିନେବା ତାହା କ'ଣ ଥିଲା। ପଡ଼ିଆ ମଝିରେ ବିରାଟ କୋହଲିଙ୍କ ଲିଟନ ଦାସକୁ କହିଲେ ଯେ ଯଦି ଦମ୍ ଅଛି ତେବେ ଏଭଳି ମାରିକି ଦେଖା। ଏହି ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବହୁତ ଡ୍ରାମା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଅନେକ ଏଭଳି ମୁହୂର୍ତ୍ତ ଆସିଛି ଯେଉଁଠାରେ ଖେଳାଳିମାନେ ପରସ୍ପର ମଧ୍ୟରେ ମନମାଳିନ୍ୟ କରିଥିବାର ନଜର ଆସିଛି। ଏହି ମ୍ୟାଚ୍ରେ ବିଶେଷ କରି ବିରାଟ କୋହଲି ଏବଂ ଲିଟନ ଦାସଙ୍କ ମଧ୍ୟରେ ଖୁବ୍ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ମ୍ୟାଚ୍ର ଚତୁର୍ଥ ଦିନରେ ମଧ୍ୟ ସେମାନଙ୍କ ମଧ୍ୟରେ ଆଉ ଏକ ଡ୍ରାମା ଦେଖିବାକୁ ମିଳିଥିଲା। ଖେଳର ତୃତୀୟ ଦିନରେ ଯେତେବେଳେ ବିରାଟ କୋହଲି ବ୍ୟାଟିଂ କରୁଥିଲେ ସେତେବେଳେ ଲିଟନ ଦାସ ତାଙ୍କୁ କିଛି କହି ସ୍ଲେଜିଂ କରୁଥିବାର ନଜର ଆସିଥିଲା। ମାତ୍ର ଖେଳର ଚତୁର୍ଥ ଦିନରେ ବାଂଲାଦେଶର ବ୍ୟାଟିଂ ସମୟରେ ବିରାଟ କୋହଲି ଲିଟନ ଦାସଙ୍କ ଠାରୁ ବଦଲା ନେଇଯାଇଥିଲେ। ଅର୍ଥାତ୍ ଖେଳର ଚତୁର୍ଥ ଦିନରେ ଲିଟନ ଦାସ ଯେତେବେଳେ ବ୍ୟାଟିଂ କରୁଥିଲେ ସେହି ସମୟରେ ବିରାଟ କୋହଲି ସ୍ଲିପ୍ ଅଞ୍ଚଳରେ ଛିଡ଼ା ହୋଇ ତାଙ୍କୁ ସ୍ଲେଜ୍ କରୁଥିବାର ନଜର ଆସିଥିଲା। ସେ ଲିଟନ ଦାସଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ଚାପ ପକାଇ ତାଙ୍କୁ କିଛି କହୁଥିବାର ନଜର ଆସିଥିଲା। କିନ୍ତୁ ବନ୍ଧୁଗଣ ଲିଟନ ଦାସଙ୍କ ପାଖରେ କୌଣସି ଜବାବ ନଥିଲା। ସେ ସମ୍ପୂର୍ଣ୍ଣ ରୂପରେ ଚୁପ୍ ରହିଥିଲେ, କାରଣ ସମସ୍ତେ ଜାଣିଛନ୍ତି ଯେ ବିରାଟ କୋହଲିଙ୍କ ସହିତ ପଙ୍ଗା ନେବା ମହଙ୍ଗା ପଡ଼ିପାରେ। ଏହା ଲିଟନ ଦାସ ଭଲ ଭାବରେ ଜାଣିଥିଲେ। ତେଣୁ ସେ ସେହି ସମୟରେ ଚୁପ୍ ରହିବା ନିଶ୍ଚିନ୍ତ ଭାବରେ ମନେ କରିଥିଲେ। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ ନ୍ୟୁଜ୍ ଲାଇଭ୍ 8।